ଚୀନର ସିକାଙ୍ଗ ରାଜ୍ୟରେ ଉଇଗର ମୁସଲମାନଙ୍କ ସହ ଚୀନ ଦ୍ୱାରା କରାଯାଉଥିବା ଅତ୍ୟାଚାର ଓ ନିର୍ଯାତନା କାହାଣୀ କିଛି ନୂଆ ନୁହେଁ। ଚୀନ ତା ଦେଶରେ ଏହି ଅଞ୍ଚଳରେ ରହୁଥିବା ମୁସଲମାନମାନଙ୍କୁ ଅତ୍ୟାଚାର କରୁଥିବା ରିପୋର୍ଟ ବାରମ୍ବାର ଆସିଥାଏ। ତେବେ ଜାତିସଂଘର ଏକ ରିପୋର୍ଟରେ ମୁସଲମାନଙ୍କ ପ୍ରତି ଚୀନ କିପରି ନିର୍ଯାତିତ କରୁଛି ସେ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ୟୁଏନ୍ର ଏହି ରିପୋର୍ଟରେ କୁହାଯାଇଛି ଯେ ଚୀନର କମ୍ୟୁନିଷ୍ଟ ସରକାର ଉଇଗରମାନଙ୍କୁ ଜୋର ଜବରଦସ୍ତି ଶ୍ରମିକ ଭାବେ କାମ କରିବାକୁ ବାଧ୍ୟ କରୁଛି। ସିକାଙ୍ଗ ରାଜ୍ୟରେ କେବଳ ଉଇଗରକୁ ହିଁ ନୁହେଁ ବରଂ କାଜାକ୍ ଓ ତୁର୍କ ମୁସଲମାନଙ୍କୁ ମଧ୍ୟ ଜୋର ଜବରଦସ୍ତି କାମ କରାଯାଉଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ୟୁଏନ୍ ପକ୍ଷରୁ ଚୀନର କମ୍ୟୁନିଷ୍ଟ ସରକାର ପକ୍ଷରୁ କରାଯାଉଥିବା ଏହି କାମକୁ ମାନବିକତା ବିରୁଦ୍ଧରେ ଏକ ଜଘନ୍ୟ ଅପରାଧ ବୋଲି କୁହାଯାଇଛି। ଅନ୍ୟ ପକ୍ଷରେ ବିଦେଶରେ ରହୁଥିବା ଉଇଗରମାନଙ୍କ ସଂଗଠନ ବିଶ୍ୱ ଉଇଗର କଂଗ୍ରେସ ବା WEC ଏ ନେଇ ଉଦ୍ବେଗ ପ୍ରକାଶ କରିଛି। ସଂଗଠନର ସଭାପତି ଡଲକୁନ୍ ଇସା ଏହି ରିପୋର୍ଟ ଉପରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଚୀନ ସରକାର ନିଜର ଲାଭ ପାଇଁ ଉଇଗରମାନଙ୍କୁ ଶୋଷଣ କରୁଛି। ବିଶ୍ୱ ସମୁଦାୟକୁ ଚୀନର ଏହି କଳାକାରନାମାକୁ ଦେଖିବା ଆବଶ୍ୟକ ଓ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଜରୁରୀ। ସେ କହିଛନ୍ତି ଯେ ସିକାଙ୍ଗ ରାଜ୍ୟରେ ତିଆରି ହେଉଥିବା ସାମଗ୍ରୀ ଉପରେ ସାରା ବିଶ୍ୱରେ କଟକଣା ଲଗାଯିବା ଆବଶ୍ୟକ। ଅନ୍ୟପକ୍ଷରେ ଜାତିସଂଘର ମାନବିକ ଅଧିକାର ବିଶେଷଜ୍ଞମାନେ ମଧ୍ୟ ଚୀନର ମୁସଲମାନ ଉଇଗରମାନଙ୍କୁ ଜୋର ଜବରଦସ୍ତି ହାଜତକୁ ନେବା ଓ ଶ୍ରମ କରିବାକୁ ବାଧ୍ୟ କରାଇବା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଜାତିସଂଘ ପକ୍ଷରୁ କୁହାଯାଇଛି ଯେ ଚୀନ ନିଜର ରୋଜଗାରର ନିୟମ ଓ ନୀତିଗୁଡ଼ିକ ବୈଶ୍ୱିକ ମାନକ ହିସାବରେ କରିବା ଉଚିତ। ଗଣମାଧ୍ୟମରେ ପୂର୍ବରୁ ମଧ୍ୟ ଅନେକ ଥର ଉଇଗରମାନଙ୍କର ପ୍ରତି ଭେଦଭାବ କରିବା ଅଭିଯୋଗ ଆସିସାରିଛି। ହେଲେ ଏପରି କୌଣସି ଅଭିଯୋଗକୁ ଚୀନ କମ୍ୟୁନିଷ୍ଟ ସରକାର କେବେ ହେଲେ ଖାତିର କରେ ନାହିଁ। ସେ ସବୁବେଳେ ତା ହିସାବରେ କାମ କରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।